ଭିଜିଲାନ୍ସ ଦଳରେ କନିଷ୍ଠ କିରାଣୀ ବ୍ରହ୍ମପୁର ଆର୍ଆଣ୍ଡବି ଡିଭିଜନ ୱାନ୍ର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଘରେ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଏକକାଳୀନ ତିନୋଟି ସ୍ଥାନରେ ଚଢ଼ାଉ କରିଛି ଭିଜିଲାନ୍ସର ତିନୋଟି ସ୍ୱତନ୍ତ୍ର ଟିମ୍। ଚଢ଼ାଉରେ ଦୁଇ ଜଣ ଡିଏସ୍ପି, ପାଞ୍ଚ ଜଣ ଇନ୍ସପେକ୍ଟରଙ୍କ ସହ ବହୁ ଅଧିକାରୀ ସାମିଲ ରହିଛନ୍ତି, ଯାହା ଖବର ଆସି ପହଞ୍ଚୁଛି ଯେ ଭିଜିଲାନ୍ସ ଦଳରେ ପଡ଼ିଛନ୍ତି କନିଷ୍ଠ କିରାଣୀ ବ୍ରହ୍ମପୁର ଆର୍ ଆଣ୍ଡ ବି ଡିଭିଜନ ୱାନ୍ର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସଙ୍କ ଘରେ ଚାଲିଛି ରେଡ୍। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଥିବା ସୂଚନା ଆସି ପହଞ୍ଚୁଛି। ପୀତାମ୍ବର ନାହକ ଅଛନ୍ତି ଆମ ପ୍ରତିନିଧି ଅଧିକ ସୂଚନା ପାଇଁ। ପୀତାମ୍ବର, କେତୋଟି ଜାଗାରେ ରେଡ୍ ଚାଲିଛି, କେତେ ଜଣ ଅଧିକାରୀ ଏଥିରେ ସାମିଲ ହୋଇଛନ୍ତି ଏବଂ ଏଲ୍ କାମରାଜୁ ଦାସଙ୍କ ବିରୋଧରେ କ'ଣ ଅଭିଯୋଗ ଆସିଥିଲା ଭିଜିଲାନ୍ସ ପାଖକୁ? ଅପୂର୍ବ, ଦେଖନ୍ତୁ, କିଛି ଦିନ ପୂର୍ବରୁ ଜଣେ କନିଷ୍ଠ କିରାଣୀ ପୁଣି ଆଉଥରେ ଆଉ ଜଣେ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଆୟବହିର୍ଭୂତ ଠୁଳ ଅଭିଯୋଗ ହୋଇଥିଲା, ଯାହାଦ୍ୱାରା କି ଆଜି ସକାଳୁ ଆମ ପାଖରେ ଯାହା ଖବର ରହିଛି, ତିନୋଟି ସ୍ଥାନରେ ବର୍ତ୍ତମାନ ସମୟରେ ଭିଜିଲାନ୍ସର ଟିମ୍ ଚଢ଼ାଉ କରିଛି। ଆଉ ବିଶେଷ କରି ଏ ହେଉଛି ତାଙ୍କର ଘର, ଯେଉଁଭଳି ଭାବରେ ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ଏଲ୍ କାମରାଜୁଙ୍କ ଘର, ଏଇ ଭିତରେ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ କିଛି ସମୟ ପୂର୍ବରୁ ମଧ୍ୟ ପହଞ୍ଚିଛନ୍ତି ଏବଂ ଚଢ଼ାଉ ଚାଲିଛି ସେମାନଙ୍କର। ଆମେ ଭିତରକୁ କିଛି ସମୟ ପୂର୍ବରୁ ଯାଇଥିଲୁ, ଯେହେତୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ସେମାନେ ଯାଞ୍ଚ କରୁଛନ୍ତି, ଭିତରକୁ ଏବେ ପ୍ରବେଶ କରିବାକୁ ଦେଉନାହାନ୍ତି, କିନ୍ତୁ କାଗଜପତ୍ର ସହିତ କିଛି ସୁନା ଗହଣା ମଧ୍ୟ ସେମାନେ ଠାବ କରିଛନ୍ତି। ଅନ୍ୟପଟେ ତାଙ୍କର ଗ୍ୟାରେଜ୍ କଥା କହିବା, ଏଇ ଯେଉଁ ଘର ଆପଣ ଦେଖୁଛନ୍ତି, ଏଇ ଘର କଥା କହିବା, ତାଙ୍କ ଘର ଫ୍ରଣ୍ଟରେ ଯେଉଁ ଗ୍ୟାରେଜ୍ ରହିଛି ସେଇ ଗ୍ୟାରେଜ୍ର ମଧ୍ୟ ଆମେ ଚିତ୍ର ଦେଖାଇବୁ। ସେଠାରେ ଯେଉଁ ଗାଡ଼ି ରହିଛି ସେଇ ଗାଡ଼ିକୁ ମଧ୍ୟ ତନଖୁ ଥିଲେ ଭିଜିଲାନ୍ସ ଟିମ୍ର ଅଧିକାରୀ। ଏଇ ଯେଉଁ ଗ୍ୟାରେଜ୍ ରହୁଛି, ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଏଇ ଗ୍ୟାରେଜ୍ର ଯେଉଁ ଗାଡ଼ି ରହିଛି ସେଇ ଗାଡ଼ିରେ ମଧ୍ୟ କ'ଣ କ'ଣ କାଗଜପତ୍ର ରହିଛି, କେତେ କିଲୋମିଟର ଗାଡ଼ି ଯାଇଛି, ଏସବୁକୁ ମଧ୍ୟ ପରଖୁଛନ୍ତି ଭିଜିଲାନ୍ସ ଟିମ୍ର ଅଧିକାରୀ। ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟ କଥା କହିବା, ଡିଭିଜନ ୱାନ୍ର କାର୍ଯ୍ୟାଳୟ କଥା କହିବା, ଏଇ କାର୍ଯ୍ୟାଳୟକୁ ମଧ୍ୟ ସେମାନେ ପରଖୁଛନ୍ତି ଯେ ଯେଉଁଭଳି ଭାବରେ କ'ଣ କ'ଣ ଆୟୁର୍ବହିର୍ଭୂତ ତାଙ୍କୁ କେଉଁ ଆଧାରରେ ଅଭିଯୋଗ ହୋଇଥିଲା ଏବଂ କେମିତି ଅଭିଯୋଗ ହୋଇଥିଲା, ଯାହାଦ୍ୱାରା କି ଭିଜିଲାନ୍ସର ତିନୋଟି ଟିମ୍ ତିନୋଟି ଜାଗାରେ ବର୍ତ୍ତମାନ ସମୟରେ ଚଢ଼ାଉ କରିଛନ୍ତି। ଆଉ ବିଶେଷ ଭାବେ ଏଇ ଯେଉଁ ଅଧିକାରୀମାନେ ଆସିଛନ୍ତି ଏ ବର୍ତ୍ତମାନ ସମୟରେ ମଧ୍ୟ ଯଦିଓ ସେମିତି କିଛି ଆମକୁ ସୂଚନା ଦେଇନାହାନ୍ତି କେତେ ଟଙ୍କା ଜବତ କରିଛନ୍ତି ବା କେଉଁଭଳି ଭାବରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, କିନ୍ତୁ ଆମେ ଯାହା ଦେଖିଲୁ କିଛି ସୁନା ଗହଣା ଠାବ କରିଛନ୍ତି ଏବଂ କିଛି ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟସ୍ ମଧ୍ୟ ଠାବ କରିଛନ୍ତି, ଦସ୍ତାବିଜ ଠାବ କରିଛନ୍ତି। ତ ଆଉ କେଇ ସମୟ ପରେ ଜଣାପଡ଼ିବ ଯେ କେଉଁଭଳି ଭାବରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗଟା କେତେ ସତ ରହିଥିଲା ଏବଂ କେତେ ପରିମାଣର ମଧ୍ୟ ଭିଜିଲାନ୍ସ ତା'ର ପରଖିକି ମଧ୍ୟ ଯାଞ୍ଚ କରୁଛି, ତାହା ଆଉ କେଇ ସମୟ ପରେ ଜଣାପଡ଼ିବ। ଅପୂର୍ବ, ବହୁତ ବହୁତ ଧନ୍ୟବାଦ ପୀତାମ୍ବର ନାହକ ଆମ ବ୍ରହ୍ମପୁର ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଣେ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। କନିଷ୍ଠ କିରାଣୀ ହେଉଛନ୍ତି ବ୍ରହ୍ମପୁର ଆର୍ ଆଣ୍ଡ ବି ଡିଭିଜନ ୱାନ୍ର କନିଷ୍ଠ କିରାଣୀ ଏଲ୍ କାମରାଜୁ ଦାସ।